सकाळू सकाळू आम आज कुआड़े जाऊँ सेटा तो मुझे कहबी आपण मैंने देखिले जानवे वीडियो स्टार्ट करिया पूर्व मुझे कही रखुची जो मैंने आम चैनल नुआ अच्छा सो प्लीज आम चैनल को लाइक शेयर एंड सब्सक्राइब करेंगे आ पाखे थी बेल आइकन को प्रेस करेंगे जहाँद्वारा कि आम वीडियो खूब शीघ्र आपण पाखे पहुँच पार। प्रेसर नहीं गाड़ी रे प्रेसर नहीं तो प्रेसर पड़ला खाइए से मैंने उठ कोई चॉकलेट ले जाओ धन पाई कौन आनी जानी था लॉलीपॉप आनी था कांदी देखिले एटा चुपा चपसे रबर ता भीतर धन निद भांगी गला पहुँच गलु आम देई घर आम आसलु आम देई घर पूजा कर लोक आसनी तुम्हें जान चलो जो मीठा मीठा फाइनाली आम जो जगह को आसी पहुँच गला मत पाखे आम दे घर आज मिठा खिया ये सान नदी कैमेरा को आसा बहुत लाज मुड़ा
ଦେଖିବା ସକାଳର ଖାଇବା କ'ଣ ଖାଉଛନ୍ତି ଆମ ଘର ଲୋକମାନେ। ପଖାଳ, ମାଛ ଭଜା, ବିହନ ଭଜା, ପଖାଳର ଯୋଉ ମଜା ସେଟା କୋଉଥିରେ ନଥାଏ। ଆମ ଦେଇ କେବଳ ଦେଖିଲେ ତାଙ୍କ ମୁଁ ତମେ ସୁନ୍ଦର ଧନ ଆସ ଖାଇବ। ବାବା ଖାଉଛନ୍ତି ଆସ ଚୁପ୍ ଖାଇବ। ହଁ ତମ ବାବା ହିଁ ଖାଉଛନ୍ତି ଆସ। ବଡ଼ ଭାଣିଜି ଆମ ସାନ ଭାଣିଜି ଆନି ଦିଦି ଏ ଲୋକ ମୁଁ ଚିହ୍ନିନି ଏ କିଏ। କହିଥିଲି ଆପଣମାନଙ୍କୁ ମୁଁ କୁଆଡ଼େ ଯିବି କହିବିନି ତ ସସ୍ପେନ୍ସ ଥିଲା। ଆଉ ଆକ୍ଚୁଆଲି ମୋ ଦେଇ ନଣନ୍ଦଙ୍କର ସସ୍ପେନ୍ସରେ ରଖିଥିଲି ସମସ୍ତଙ୍କୁ। ଆମ ସାନ ଭାଉଜ ଆଉ ଏଠି ପନିର ଚାଲିଛି ଆମ ସାନ ନଣନ୍ଦ ଆମର ଏଠି ପନିର ରୋଷେଇ ହେଉଛି। ଆଜି ବହୁତ ସାରା ମଜା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବୁ ଆମେ। କାହିଁକିନା 2 ଜଣ ଆଇଁଷ ଖାଇବେନି ସେଥିପାଇଁ ତାଙ୍କ ପାଇଁ ପନିର। ମୋ ହାତର ନା କ'ଣ ଲାଗିବ ମୁଁ ଜାଣିନାହିଁ କାହାକୁ। ନା ତମେ ବହୁତ ବଢିଆ ରୋଷେଇ କର। ତମର ଯୋଉ ବିରିୟାନୀ ମସ୍ତ ନା ସବୁ କର ଭଲ। ଇଏ ହଉଛନ୍ତି ମୋ ମା। ସରିଲା ପରେ ଦେଖିବା ସମସ୍ତେ କ'ଣ କରୁଛନ୍ତି ଘର ଲୋକ। ଆମର ହେଡ ମିସ୍ତ୍ରୀ ରୋଷେଇ କରୁଥିଲେ ଉଠିକି ଆସିଲେ। ପନିରଟା ମୁଁ ରାଞ୍ଚି ଲୁଚିକି ବସନି ମଜା ହଁ ଦେଖା ହବନି ବଡ଼ ଦେଇ ଆମେ ଜାଣା ଦେଖନ୍ତୁ ସେ କ'ଣ ହେବେ ହେଉଛି ଭାଉଜ ବା ମୋ ଭାଉଜ। ଓହୋ ଦୁଆର ହେଇଲୁ ଭାଉଜ ହେଉଛି ଭାଉଜ ଆମର ବି ତାହେଲେ ଆମ ଭାଉଜ ମାନେ ଦେଇଙ୍କ ଭାଉଜ। ଆମ ଦେଇ ଆମର ରେଡ଼ି ହେଇସାରିଲାଣି। ସବୁ ଗାଁର ସ୍ତ୍ରୀ ଲୋକ ଆସିବେ। ବର୍ତ୍ତମାନ ମିଠାଇ ଖିଆ ପ୍ରୋଗ୍ରାମ ଆରମ୍ଭ ହେବ।